ସହରର ଶେଷ ମୁଣ୍ଡରେ ଥିବା ମଧୁବନ ଓ ରାଣୀବାଗାନରେ ଏ ମାସ 23 ତାରିଖରୁ ଆରମ୍ଭ ହୋଇଥିଲା ସଦ୍ଗୁରୁ ଶ୍ରୀ ନିଗମାନନ୍ଦଙ୍କ ତିନିଦିନିଆ ଭକ୍ତ ସମ୍ମିଳନୀ। ପଡ଼ୋଶୀ ରାଜ୍ୟର କିଛି ଭକ୍ତଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ ଛୋଟ ପିଲା ସମବେତ ହୋଇଥିଲେ ଏଥିରେ। ମଧୁବନରେ ସମ୍ମିଳନୀ ମଣ୍ଡପ ନିର୍ମିତ ହୋଇଥିବା ବେଳେ ରାସ୍ତା ଆରପାଖ ରାଣୀବାଗାନରେ ଭକ୍ତଙ୍କ ରହିବା ପାଇଁ ଖୋଲାଯାଇଥିଲା କେତେଗୁଡ଼ିଏ ଶିବିର, ରନ୍ଧନଶାଳା ଓ ଭୋଜନଶାଳା। ସମ୍ଭବତଃ ଏକ ଆଶ୍ରମ ପରିବେଶ ପାଇଁ ନଡ଼ା ଛପର ଶିବିରର ଚଟାଣରେ ମଧ୍ୟ ସେଇ ନଡ଼ା ବିଛେଇ ଦିଆଯାଇଥିବା ବେଳେ ନଡ଼ାର କାନ୍ଥ କରାଯାଇଥିଲା ସେଠାରେ। ରବିବାର ଅପରାହ୍ନରେ ସମ୍ମିଳନୀ ମଣ୍ଡପରେ ଉଦ୍ଯାପନ ସଭା ଚାଲିଥିବା ବେଳେ ପୁରୁଷ ମଣ୍ଡପଗୁଡ଼ିକରେ କିଛି ଭକ୍ତ ଭୋଜନ ପରେ ନିଜ ମଧ୍ୟରେ ଆଲୋଚନା କରୁଥାନ୍ତି। କେହି କେହି ଟିକେ ଥକା ମେଣ୍ଟେଇବାକୁ ଆଖି ବୁଜି ବିଶ୍ରାମ ନେଇଥାନ୍ତି। ହଠାତ୍ ଗୋଟେ ପୁରୁଷ ଶିବିରରେ ନିଆଁ ଲାଗିଗଲା। ଲୋକଙ୍କ ଚିତ୍କାର, ମହିଳା ଓ ପିଲାମାନଙ୍କ ବୁକୁ ଫଟା ଆର୍ତ୍ତନାଦ, ଧାଁ ଧପଡ଼, ତା ଭିତରେ ବି କିଛି ମଣିଷଙ୍କ ମନର ସର୍ବଗ୍ରାସୀ ଲୋଭ। ନିଜ ସୁଟକେସ୍ ଓ ଲୁଗାପଟା ସବୁକୁ ରୁଣ୍ଡାଇ ପୁଣ୍ଡେଇ ଜୀବନ ବିକଳରେ ଦୌଡ଼ି ପଳାଇବା ପାଇଁ ଚାହିଁଲା ବେଳକୁ ସେଥିପାଇଁ ରାହା କାହିଁ? ବାଟ ତ ଗୋଟିଏ, ତା ପୁଣି ପ୍ରାୟ 40 ଫୁଟ ଲମ୍ବ ସିନା, ହେଲେ ଓସାର ତ ଗୋଟିଏ ଗଳି ଭଳି। ଠେଲା ପେଲାରେ ସମସ୍ତେ ରୁନ୍ଧି ହେଲା ବେଳକୁ ଉପରୁ ଚାଳର ନିଆଁ ଅଜାଡ଼ି ହୋଇ ପଡ଼ିଥିଲା ସେମାନଙ୍କ ଉପରେ। ବାସ୍, ଆଉ କୁଆଡ଼େ ଯିବାକୁ ପଡ଼ିଲାନି ସେମାନଙ୍କୁ। ସେମାନେ ସେଇଠି ଅଜାଡ଼ି ହୋଇ ପଡ଼ିଥିଲେ ପରସ୍ପର ଉପରେ। ସେତେବେଳେ ଖୁବ୍ ଜୋରରେ ପବନ ବହିବା ଯୋଗୁଁ ଚାହୁଁ ଚାହୁଁ 10 ମିନିଟ୍ ଭିତରେ ସବୁକିଛି ଜଳି ପାଉଁଶ ହୋଇଗଲା ବେଳେ ପରସ୍ପର ଉପରେ ଅଜାଡ଼ି ହୋଇ ପଡ଼ିଥିବା ସେଇ ମଣିଷ ଗୁଡ଼ାକ ମୁହୂର୍ତ୍ତ କେଇଟାରେ ପରିଣତ ହୋଇଯାଇଥିଲେ କୁଢ଼ କୁଢ଼ ଶବରେ। ପାଇଛି ମୁଁ ତା ଭିତରୁ ଜଣକୁ ପାଉନି। କିଏ ସିଏ ଆପଣଙ୍କର? ସେ ମୋ ଭଉଣୀ। ଦେଖିଲି ଯେତେବେଳେ ପୁରା ଜଳି ଆସୁଛୁ, ସେତେବେଳେ ଲୋକ ପୋଡ଼ିବା ଆରମ୍ଭ କରିଗଲେଣି ଏବଂ ପୋଡ଼ି ପୋଡ଼ାକି ଯେତେବେଳେ ଛଟପଟ ହେଇକି ମରୁଛନ୍, ମାନେ ଦେଖୁଛି ଲୋକ, ଝିଅ, ବୋହୂ ସବୁ କାନ୍ଦିବାରେ ବ୍ୟସ୍ତ ରହିଛନ୍। ତାଙ୍କ କାନ୍ଦ ଦେଖି ମୋତେ ବି ଛୁଆ ଭଳିଆ କାନ୍ଦିବାକୁ ଲାଗିଲି। ମୁଁ କିଛି କରିପାରିଲିନି, କାହିଁକିନା ଲୋକ ମୋ ଆଗରେ ମରିଯାଉଛନ୍, ଅଥଚ ମୁଁ କିଛି କରିପାରୁନି। ନିଆଁ ଲାଗିଲେ ସମସ୍ତେ ଖୋଜନ୍ତି ଦମକଳକୁ। ଯୋଉ ନିଆଁ ଲାଗିଲା, ଦୁଇଟା ଫାୟାର ବ୍ରିଗେଡର ଗାଡି ଥିଲା, ଏତିକି ଟିକେ ନିଆଁ ଲିଭା ହେଇପାରିଲା ନାଇଁ ଆଜ୍ଞା। ଗୋଟେ ଗାଡି ସାଙ୍ଗେ ସାଙ୍ଗେ ଅସୁବିଧା ହେଇଗଲା, କାହିଁକିନା ନିଆଁ ଝାସ ଆସିକି ତା ସିଟ୍ ଫିଟ୍ ସବୁ ପୋଡ଼ିଗଲା। ସେଟା ବହୁତ ପାଖାପାଖି ଥିଲା ଏବଂ ଗୋଟିଏ ମେସିନ୍ ଫିକ୍ସଡ ହେଇଥିଲା ଆମର ଏଇଠି ଗୋଟେ ପୋଖରୀଟିଏ ଅଛି, ସେ ପୋଖରୀରେ। ଏବଂ ସେଇ ମେସିନଟା ଯେତେବେଳେ ଚଲେଇବାକୁ ଗଲୁ, ସେଟା 20 ମିନିଟ୍ ପରେ ଚାଲିଲା, ସେଟା ତୁରନ୍ତ ଚାଲିଲା ନାହିଁ। ବେଲଗଡ଼ିଆରେ ଆଉ ଗୋଟେ ମେସିନ୍ ଆସିଲା ପରେ ଦିଆହେଲା ଏବଂ ସେତେବେଳକୁ ସବୁ ସରିଯାଇଛି। ନିଆଁ କେମିତି ଲାଗିଲା ତ ଏବେ ବି ସନ୍ଦେହର ଧୂଆଁ ଭିତରେ ରହିଛି। ତେବେ କେତେକ ପ୍ରତ୍ୟକ୍ଷଦର୍ଶୀ କୁହନ୍ତି ବିଦ୍ୟୁତ ସର୍ଟ ସର୍କିଟ ହିଁ ନିଆଁ ଲାଗିବାର କାରଣ। ଇଲେକ୍ଟ୍ରିକ ସ୍ପାର୍କିଂ ନିହାତି ହେଇଛି, କାହିଁକି ନା ଆମ ପାଖ ଯୋଉ ଖୁଣ୍ଟ ଇଲେକ୍ଟ୍ରିକ ଅଛି ବାଲା କହୁଛନ୍ତି ତାଙ୍କର କୁଆଡେ ଦିନରେ ସେଠି କରେଣ୍ଟ ନଥାଏ। କରେଣ୍ଟ ନଥିଲେ ସେମାନେ କହିବାର କିଛି ଇଏ ଯଥାର୍ଥତା ନାହିଁ, କାରଣ ଆମ ପାଖ ଯୋଉ ଖୁଣ୍ଟଟା, ଆମ ସାମ୍ନାରେ ଯୋଉ ଖୁଣ୍ଟ ଅଛି, ସେଠୁ ହୁକ୍ କରି ନେଇଥାନ୍ତି। ପ୍ରସାଦ ମଣ୍ଡପରେ ମୁଁ କ୍ଷୀରି ବାଲ୍ଟି ଗୁଡ଼ା ଧୁଆ ଧୁଇ ଏକାଠି କରୁଥିଲି। ସେଠି ଚାହିଁଲି ଜଣେ କିଏ ଭାଇ ନଗିଟାଏ ଧରିକିରି ସେ କଣ ଇଲେକ୍ଟ୍ରିକ ତାରରେ କଣ ହଲାହଲି କରୁଥିଲେ। ସେ ଭାଇ ହଲଉଥିଲେ, ଏମିତି ଧରିକିରି କେଞ୍ଚା କେଞ୍ଚି କରୁଥିଲେ। ନିଆଁ ହାନ୍ଦୁଳା ଜଳିଲା, ଜଳିଲା ତ 3 ନମ୍ବର କ୍ୟାମ୍ପ, ସେଠୁ ଜଳିଲା, ମୁଁ ଠିଆ ହେଇଥିଲି। ଏଣେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଶତାଧିକ ଲୋକଙ୍କୁ ବୋହି ନିଆଯାଇଥିଲା ବିଭିନ୍ନ ନର୍ସିଂ ହୋମ୍ ଓ ବାରିପଦାର ସରକାରୀ ଡାକ୍ତରଖାନାକୁ। ସେଠି ନାହିଁ ନଥିବା ଭିଡ଼ ଓ ଅତ୍ୟନ୍ତ କରୁଣ ପରିବେଶ। ବାରିପଦା ସହରର ବହୁ ଯୁବକ ଓ ସାଧାରଣ ଲୋକ ଧାଇଁ ଆସିଥିଲେ ଡାକ୍ତରଖାନାକୁ। ନିଜ ସାଧ୍ୟମତେ ସେବା ଓ ସାହାଯ୍ୟ କାର୍ଯ୍ୟରେ ଲାଗି ପଡ଼ିଥିଲେ ଅନେକେ। ସେଇ ସର୍ବଗ୍ରାସୀ ନିଆଁର କବଳରୁ କିଏ କେମିତି ରକ୍ଷା ପାଇଯାଇଥିଲେ ସେଇ ଈଶ୍ୱରଙ୍କ କୃପାରୁ। ଏପଟେ ଶ୍ମଶାନ ପାଲଟିଥିବା ରାଣୀବାଗାନରେ ସେଇ ରବିବାର ରାତିରେ ଶବ ଗଦାରୁ ଶବ ସବୁ ବାହାର କରି ଧାଡ଼ି କରି ରଖାଯାଇଥିଲା ଚିହ୍ନଟ ସକାଶେ। ଖବର ପାଇ ସେଠାରେ ପହଞ୍ଚିଥିବା ଲୋକେ ସେଇ ଧାଡ଼ି ଧାଡ଼ି ଶବ ଭିତରେ ଖୋଜୁଥାନ୍ତି ତାଙ୍କ ଅତି ଆପଣାର ଲୋକଙ୍କୁ। ଆଖପାଖର ଲୋକେ ଏଣେ ତେଣେ ଠିଆ ହୋଇ ଚାହୁଁଥାନ୍ତି ନିର୍ବାକ ନିସ୍ପନ୍ଦ ଭାବେ। ନଡ଼ାର ଘର ସବୁ ଜଉ ଘର ଭଳି ଜଳି ଭସ୍ମୀଭୂତ ହେବା ପରେ ଭକ୍ତମାନଙ୍କର କିଛି କିଛି ଜିନିଷ ବିକ୍ଷିପ୍ତ ଭାବେ ପଡ଼ିଥିଲା ସେଠାରେ। ସେସବୁକୁ ଦେଖି ଚିହ୍ନିବାକୁ ଚେଷ୍ଟା କରୁଥିଲେ ମୃତ ଭକ୍ତଙ୍କର ପ୍ରିୟଜନମାନେ। ହେଲେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ସେଇ ଧ୍ୱଂସ ସ୍ତୂପ ମଧ୍ୟରେ ଅକ୍ଷତ ଅବସ୍ଥାରେ ରହିଥିବା ଗୋଟିଏ ଫଟୋ। ତାହା ଥିଲା ଠାକୁର ନିଗମାନନ୍ଦଙ୍କର। ଅପରାହ୍ନରେ ବିଭିନ୍ନ ଦଳର ବରିଷ୍ଠ ନେତାମାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ଓ ଡାକ୍ତରଖାନା ପରିଦର୍ଶନ ପରେ କ୍ଷତିପୂରଣ ସାହାଯ୍ୟ ଘୋଷଣା କରିଥିଲେ। ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୋଟ 75,000 ଟଙ୍କା ଲେଖାଏଁ କ୍ଷତିପୂରଣ ସହ ଆହତ ଲୋକଙ୍କ ପାଇଁ 10,000 ଟଙ୍କା ସାହାଯ୍ୟ ଏବଂ ଚିକିତ୍ସାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେବେ ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ବିଶିଷ୍ଟ ବ୍ୟକ୍ତିମାନଙ୍କ ପରିଦର୍ଶନ ପାଇଁ ସେଦିନ 4-5ଟି ହେଲିକପ୍ଟର ପହଞ୍ଚିଥିଲା ବାରିପଦାରେ। କିନ୍ତୁ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଲୋକଙ୍କୁ ବାରିପଦାରୁ କଟକ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ସକାଶେ ଅନ୍ତତଃ ଗୋଟିଏ ହେଲିକପ୍ଟର ନିୟୋଜିତ କରିଥିଲେ ଗୁରୁତର ରୋଗୀଙ୍କ ତୁରନ୍ତ ଚିକିତ୍ସାରେ ତାହା ସହାୟକ ହୋଇଥାନ୍ତା ବୋଲି ଅନେକେ ମତ ଦିଅନ୍ତି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କ ମଧ୍ୟରୁ 39 ଜଣ ମରିଯାଇଥିଲେ ପ୍ରଥମ 2 ଦିନ ମଧ୍ୟରେ। ଏହି ଛୋଟ ଝିଅଟିର ବାପା ମା ଜଳିଯାଇଥିବା ବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ବଞ୍ଚି ଯାଇଥିଲା। ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କର ଅଫିସର ପି.କେ. ପାତ୍ର ଏହି ସମ୍ମିଳନୀକୁ ଆସିଥିଲେ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅଙ୍କୁ ସାଙ୍ଗରେ ନେଇ। ହେଲେ ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି ଆରପାରିକୁ। ଶିବିର ସ୍ଥଳର ଚତୁଃପାର୍ଶ୍ୱରେ ଶକ୍ତ ତାରଜାଲିର ବାଡ଼ ନଥିଲେ କିଛି ଲୋକ ବାହାରକୁ ଧାଇଁ ଯାଇ ହୁଏତ ବଞ୍ଚି ପାରିଥାନ୍ତେ ବୋଲି ଅନେକେ ମତ ଦିଅନ୍ତି। ବୁଧବାର ସନ୍ଧ୍ୟା ସୁଦ୍ଧା ମୋଟ 186 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରିଚୟ ମିଳିଛି 103 ଜଣଙ୍କର। ବୁଢ଼ାବଳଙ୍ଗ ନଦୀର ବାରୁଣୀଘାଟ ନିକଟରେ ଅନୁଷ୍ଠିତ ହୋଇଥିଲା ଶତାଧିକ ହତଭାଗ୍ୟ ଭକ୍ତଙ୍କର ସମୂହ ଶେଷକୃତ୍ୟ। ହଜାର ହଜାର ଶୋକାକୁଳ ଲୋକଙ୍କ ସମାବେଶ ଓ ଭକ୍ତଙ୍କ ସଂକୀର୍ତ୍ତନ ମଧ୍ୟରେ ସମୂହ ଶେଷକୃତ୍ୟର ଜୁଇ ଜଳି ଚାଲିଥିଲା ଅନେକଙ୍କୁ ନିର୍ବାକ ନିଷ୍ପନ୍ଦ କରି। ସତେ ଯେମିତି ରଡ଼ନିଆଁର ସେଇ ଚଟଚଟ ଶବ୍ଦରୁ ଗୋଟିଏ କଥା ପ୍ରତିଧ୍ୱନିତ ହେଉଥିଲା, ମୋହ, ମାୟା, ଲୋଭ ଏସବୁର କିଛି ଅର୍ଥ ନାହିଁ। ସଂସାରରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ, ଏହା ହିଁ ଏକମାତ୍ର ସତ୍ୟ।